ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟିଏ ବ୍ୟାକରଣ ପଢ଼ୁଥିଲେ, ଯାହାର ନାଁ ଥିଲା ଶବ୍ଦ ବିଭାଗ। ଓକେ, ଆମେ କିଛି ପଢ଼ି ନେଇଥିଲେ, ତ ଏବେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ତ ଆମେ ଏବେ ବୁଝିବା ଯେ ଏଇ ତତ୍ସମ ଭାଷା ଆମକୁ କ'ଣ କହିଲେ ଉତ୍ପତ୍ତି ଦୃଷ୍ଟିରୁ, ତ ଏଇ ତତ୍ସମ କେମିତି, ତଦ୍ଭବ କେମିତି, ଦେଶଜ କ'ଣ, ଆଗତ କ'ଣ, ତ ଏ ବିଷୟରେ ଆମେ ଏବେ ଜାଣିବା। ଓକେ, ଭଲସେ ବୁଝିବାର ଅଛି, ଦେନ୍ ଆମେ ଯିବା। ତତ୍ସମ ଶବ୍ଦ ତତ୍ସମ, ଓକେ, ତତ୍ସମ ମାନେ କ'ଣ ନା ତତ୍ସମ, ତତ୍ସମ ମାନେ କାହା ସହିତ ଗୋଟେ ସମାନ। ଓକେ, ତତ୍ ସହିତ ସମାନ ମାନେ ତାହା ସହିତ ସମାନ। ଏଠି ତାହାଟା କିଏ ବା ତତ୍ଟା କିଏ, ଅର୍ଥାତ୍ ତତ୍ ହେଲା ଏଠି ସଂସ୍କୃତ ଭାଷା। ଓକେ, ସଂସ୍କୃତ ଭାଷା ସହିତ ସମାନକୁ ଆମର ତତ୍ସମ ଶବ୍ଦ କୁହାଯାଏ। ତ ଆମେ ଯଦି କହିବା ଓଡ଼ିଆ ଭାଷାରେ, ଆମେ ଜାଣିଛୁ ଆମର ସବୁ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି, କିନ୍ତୁ ସଂସ୍କୃତ ଭାଷାର କେତେଟା ଷ୍ଟେପ୍ ଦେଇ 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 ଶେଷରେ ଆମର କ'ଣ ହେଇଛି, ତା ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ଓକେ, ତ ସଂସ୍କୃତ ଭାଷାରୁ ହିଁ କିନ୍ତୁ ଆମର ସୃଷ୍ଟି। ଓକେ, ତ ସେମିତି ଦେଖିବା ଆମେ, ତ ସଂସ୍କୃତ ଭାଷାର ଶବ୍ଦ ପରି ପୁରା ସଂସ୍କୃତ ଅବିକଳ ସଂସ୍କୃତରେ ଯାହା ଥିଲା, ଓକେ, ସଂସ୍କୃତ ଭାଷାରେ ଯାହା ବ୍ୟବହାର କରାଯାଉଥିଲା, ଅବିକଳ ସେଇ ଶବ୍ଦଗୁଡ଼ିକୁ ଆମର ଓଡ଼ିଆ ଭାଷାରେ ବ୍ୟବହାର କରାଯିବା ଶବ୍ଦଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିଥାଉ। ଓକେ, ଆମେ ଭେରି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବା। ତତ୍ସମ କ'ଣ ନା ତତ୍ ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ ହେଇଥିବା ଶବ୍ଦଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିଥାଉ, ଯେଉଁଗୁଡ଼ିକ କି ସଂସ୍କୃତରେ ଥିଲା ଆଉ ଅବିକଳ ହିଁ ସେଇଗୁଡ଼ା କିଛି ନ ମାନେ କିଛି ଚେଞ୍ଜ ହେଇକି ଆମେ ତାକୁ ଓଡ଼ିଆରେ ବି ବ୍ୟବହାର କରୁଛେ। ତ ସେଇ ଶବ୍ଦଗୁଡ଼ିକୁ ଆମେ ସଂସ୍କୃତ ହିଁ କହିବା। ଓକେ, ଓଡ଼ିଆରେ ବି ମଧ୍ୟ ବ୍ୟବହାର ହୁଏ। ତ ଏଭଳି କେତେକ ଶବ୍ଦର ଉଦାହରଣ ହେଉଛି, ଯେମିତିକି ନଦୀ, ନଦୀ ଆମେ ବି କହୁଛେ ନଦୀ। ଓକେ, ନଦୀ ବି କହୁଛେ, ନଦୀ ହେଉଛି ଆମର ସାଂସ୍କୃତ ଶବ୍ଦ, ସଂସ୍କୃତରୁ ଆନୀତ। ଓକେ, ତ ସଂସ୍କୃତ ଭାଷା ସହିତ ସମାନ, କିନ୍ତୁ ଅଛନ୍ତି ଲୋକ ନଦୀ ବଦଳରେ କ'ଣ କୁହନ୍ତି, ନଈ, ଯେଉଁଟାକି ଆମର କହୁଛେ, ଯେଉଁଟାକି ତଦ୍ଭବ ଶବ୍ଦ, ଯେଉଁଟାକି ମୁଁ ଆଗକୁ କହିବି। ଓକେ, ତ ଆମର ଯଦି କହିବା ନଦୀ, ନଦୀ ହେଉଛି ଆମର ସଂସ୍କୃତ ଶବ୍ଦ, ଅରଣ୍ୟ, ହସ୍ତି, ରବି, ଶଶୀ, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଏ ଯେତେ ବି ଅଛି ଏ ପର୍ଯ୍ୟନ୍ତ ଯାହା ବି ଅଛି, ଏସବୁ ଆମେ ପଢ଼ିବା ସଂସ୍କୃତର ଶବ୍ଦ, ମାନେ ସଂସ୍କୃତ ଭାଷାର ଶବ୍ଦ। ତେଣୁ ଯେଉଁଟା ସଂସ୍କୃତ, ଅବିକଳ ସଂସ୍କୃତ, ତାକୁ ହିଁ ଆମେ କହିବା ତତ୍ସମ ଶବ୍ଦ। କ୍ଲିଅର? ନେକ୍ସଟ, ତଦ୍ଭବ ଶବ୍ଦ, ତଦ୍ଭବ, ତହିଁରୁ ଉଦ୍ଭବ। ଓକେ, ୟାକୁ ଆମେ ମନେ ରଖିନେବା, ତଦ୍ଭବ ମାନେ ତହିଁରୁ ଉଦ୍ଭବ। ଉଦ୍ଭବ ମାନେ କ'ଣ, ଜନ୍ମ, କେଉଁଥିରୁ ଉଦ୍ଭବ ମାନେ ସଂସ୍କୃତରୁ ହିଁ ଜନ୍ମ ହେଇଯାଇଛି। ଓକେ, ସଂସ୍କୃତରୁ ହିଁ ଆସିଛି, ମାନେ ସଂସ୍କୃତ ଭାଷାର ପୁରା ଅବିକଳ ସଂସ୍କୃତ ନୁହେଁ, ବା ସଂସ୍କୃତରୁ କିନ୍ତୁ ସେ ଜନ୍ମ ହେଇଛି। ଓକେ, ତାକୁ କହିବା ଆମେ ତଦ୍ଭବ। ତଦ୍ଭବ ମାନେ ତହିଁରୁ ଉଦ୍ଭବ, ମାନେ ସଂସ୍କୃତ ଭାଷାରୁ ସୃଷ୍ଟି ହେଇଥିବା ଶବ୍ଦଗୁଡ଼ିକୁ, ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ଓକେ, ତ ଆମେ ପୂର୍ବରୁ ଆଲୋଚନା କରାଯାଇଛି, କୌଣସି ଭାଷା ଅପରିବର୍ତ୍ତନୀୟ ନୁହେଁ, ଅପରିବର୍ତ୍ତନୀୟ ନୁହେଁ। ଲୋକମାନେ କଥା କହିବା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବେ ମଧ୍ୟ କରିଥାନ୍ତି। ଯେମିତିକି ଆମେ କହିବା ଚନ୍ଦ୍ର, ଚନ୍ଦ୍ର ହେଉଛି କ'ଣ ଗୋଟେ କଷ୍ଟ ଶବ୍ଦ, ଚନ୍ଦ୍ର। ଓକେ, କିନ୍ତୁ ଯେତେବେଳେ ଆମେ ତାକୁ ଚାନ୍ଦ କହିଦେବା, ଚାନ୍ଦ। ଓକେ, ତ ଇଏକୁ କ'ଣ ହେଲା, ଇଜିର ଭାବରେ କହିଲେ, ସ୍ପଷ୍ଟ ଭାବରେ ବି କହିଲେ, ଜ୍ୟୋତ୍ସ୍ନା। ତ ଜ୍ୟୋତ୍ସ୍ନା ସମସ୍ତେ ଭୁଲ ବି କୁହନ୍ତି, ଜ୍ୟୋତ୍ସ୍ନା। ଓକେ, ତ ୟାକୁ ଆମେ ଜହ୍ନ କହିନେବା। ଓକେ, ତ ଜହ୍ନ କହିଦେଲେ ବି ହେଲା। ଓକେ, ତ ଏହିପରି ଭାବରେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ତ ଏହିପରି ଭାବରେ ଆମେ ଯଦି ଦେଖିବା କିଛି ସଂସ୍କୃତ ଭାଷା ଅଛି, ଆମେ ଜାଣିଛୁ ସଂସ୍କୃତ ଭାଷାରେ ପ୍ରୋନାଉନ୍ସିଏସନ୍ ବହୁତ ହିଁ କ'ଣ ଥାଏ, ଟିକିଏ କହିଲା ବେଳେ ଆମକୁ ଅସୁବିଧା ହୁଏ। ଓକେ, ଯେଉଁମାନେ ସଂସ୍କୃତ ଷ୍ଟ୍ରଙ୍ଗ ସେମାନେ ନିହାତି ଭାବରେ କହିଥାଏ, ଯେମିତିକି ଆମକୁ ବହୁତ ସାରା ଶ୍ଲୋକ ଅଛି ସଂସ୍କୃତରେ, ଆମେ ତାକୁ ପ୍ରୋନାଉନ୍ କଲାବେଳେ ନିହାତି ଭାବରେ ଟିକିଏ ଡିଫରେଣ୍ଟ ଆମକୁ ଲାଗେ, ଆମେ ଏଇଟା କହିବା। ଓକେ, ଆମେ କହିନୁ, ବଟ୍ କିଛିଟା ଟିକେ ନାକୁ ଆମକୁ ହୁଏ, କିନ୍ତୁ ଯେତେବେଳେ ଆମେ ଓଡ଼ିଆ ଭାଷାରେ କହୁ ତାକୁ ଆମେ ଇଜି ସରଳ ଭାବରେ କହିନୁ। ଓକେ, ତ ଏମିତି କିଛି ସଂସ୍କୃତ ଭାଷା ଯେଉଁ ଶବ୍ଦଗୁଡ଼ିକ ଅଛି, ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତ ଉଚ୍ଚାରଣରେ ପରିବର୍ତ୍ତନ ହେଇ ତାକୁ ଓଡ଼ିଆ ଭାଷାରେ ବ୍ୟବହୃତ କରାଯାଏ, ତାକୁ ଆମେ ତଦ୍ଭବ ଶବ୍ଦ କହିବା। ବା ନଚେତ୍ ତୁମେ କହିପାରିବ, ତଦ୍ଭବ ମାନେ ତହିଁରୁ ଉଦ୍ଭବ, ସଂସ୍କୃତରୁ ଜାତ ହୋଇଥିବା ଶବ୍ଦଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଓକେ, ନେକ୍ସଟ, ତଦ୍ଭବ ବା ତଦ୍ଭବ ଶବ୍ଦ ଅର୍ଥ ହେଉଛି ତହିଁରୁ ଜାତ ବା ସଂସ୍କୃତରୁ ଜାତ, ଏହାକୁ ମୁଁ ଅଲରେଡ଼ି କହିସାରିଛି। ଓକେ, ନେକ୍ସଟ ଆମେ ଯିବା, ତାର ଏକ୍ଜାମ୍ପଲ କିଛି ଯେମିତିକି ଦେଇଛି, ମୂଳ ସଂସ୍କୃତ ଶବ୍ଦ ଦେଇଛି ନଦୀ, ନଦୀର ମୂଳ ସଂସ୍କୃତ ଶବ୍ଦ ମାନେ ନଦୀ ହିଁ ସଂସ୍କୃତରେ ହିଁ ତାକୁ ନଦୀ ହିଁ କୁହାଯାଇଛି, କିନ୍ତୁ ଯେତେବେଳେ ଆମେ ତଦ୍ଭବ ମାନେ ତହିଁରୁ ଜାତ ମାନେ ସଂସ୍କୃତରୁ ଜାତ ହେଲା ମାନେ ଆମେ ତାକୁ ଯେତେବେଳେ ଆମ ପାଟିରେ କହିଲେ, ତ ତାକୁ ଆମେ କ'ଣ କହିଲେ, ନଈ। ଓକେ, ଗ୍ରାହକ, ଗ୍ରାହକକୁ ଆମେ କହିଲେ ଗରାଖ, ଯେଉଁ ଗ୍ରାହକ ଆମେ କ'ଣ କହୁଛେ ନା ଆମର କଷ୍ଟମର। ଓକେ, ଗୋଷ୍ଠ, ଗୋଷ୍ଠକୁ ଆମେ କହୁଛେ ଗୋଠ। ଓକେ, ଗୋଠ କହୁଛେ ଗୋରୁ ଗୋଠ, ଓକେ, ଛେଳି ଗୋଠ। ଓକେ, ଘୃତ, ଘୃତ କହିଲେ କ'ଣ ନା ଘୃତର ଅର୍ଥ ହେଉଛି ଘିଅ, ଘୃତ କହିଲା ବେଳେ ସଂସ୍କୃତର
ଆମକୁ ଟିକେ ନାକୁ କହିଲା ବେଳେ ଟିକେ ନା ଅସୁବିଧା ହୁଏ, ତ ସେଥିପାଇଁ ଆମେ ଉଚ୍ଚାରଣ ଯେଉଁଟା ସହଜ ସେଥିପାଇଁ ଆମେ ତାକୁ କ'ଣ କହିଦେଉ, ଘିଅ ହିଁ କହିଦେଉ, ଯେଉଁଟାକି ଉଚ୍ଚାରଣ ଆମକୁ ସହଜ ଲାଗିଲା। ଦେନ୍ ଆସିଲା ପୁଷ୍କରିଣୀ, ଆମେ ପୁଷ୍କରିଣୀକୁ ଆମେ ଓଡ଼ିଆରେ ଯଦି କହିବା ଆମେ ପୋଖରୀ କହିବା, ମାନେ ଇଏ ହେଉଛି ସଂସ୍କୃତରୁ ଜନ୍ମ ହେଇଛି। ଓକେ, ତ ଏଇଭଳି ଆମର ବହୁତ ସାରା ଅଛି, ତୁମେ ଦେଖୁଥିବ। ଓକେ, ଆକୁ ପଢ଼ି ତୁମ ବହୁତ ଭଲ ଅଛେ। ଓକେ, ଯେମିତି ଶୃଗାଳ, ଶିଆଳ, ମୃତ୍ତିକା, ମାଟି, ନକୁଳ, ନେଉଳ। ନକୁଳକୁ ଆମେ ମନେ ରଖ ସଂସ୍କୃତ ଶବ୍ଦ, ନେଉଳର ସଂସ୍କୃତ ଶବ୍ଦ କ'ଣ ହେବ, ନେଉଳ, ନକୁଳ। ଓକେ, ତ ସେଇଭଳି ଆମେ ଏସବୁ ମନେ ରଖିବାକୁ। ଓକେ, ଆମେ ନେକ୍ସଟ ଯିବା ଦେଶଜ ଶବ୍ଦ। ଦେଶଜ କହିଲେ କ'ଣ, ଦେଶରୁ ଜାତ। ଓକେ, ତାକୁ ଆମେ କହିବା ଦେଶଜ, ଖାଣ୍ଟି ଦେଶୀ ଭାଷା। ଓକେ, ମନେ ରଖେ ଖାଣ୍ଟି ଦେଶୀ ଭାଷା ମାନେ ଦେଶଜ ଭାଷା, ମାନେ ଆମ ଦେଶରେ ଜାତ। ଓକେ, ଆମର ବି ଭାଷା ଅଛି, ତେଣୁ ଆମ ଭାଷାରେ ବି କିଛି ଆମେ ଓବିଏସ୍ଲି ସୃଷ୍ଟି କରିଥିବା। ଓକେ, ତାକୁ ହିଁ ଆମେ ଦେଶଜ ଶବ୍ଦ କହିବା। ଓକେ, ଆମ ଭାଷାରେ ବ୍ୟବହୃତ ହୋଇଥିବା କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସି ନାହିଁ, ମାନେ ସଂସ୍କୃତ ଭାଷା ପ୍ରାକୃତ ପାଲି ଆମେ ଜାଣିଛେ, ଆମର ଅପଭ୍ରଂଶ ହେଇ ହେଇକିରି ସଂସ୍କୃତ ଯେଉଁଟାକି ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି, ତ ପ୍ରାକୃତ ଭାଷାରୁ ଆସିନି କି ସଂସ୍କୃତରୁ ଆସିନି, ତ କେଉଁଠି ଆସିଲା ନା, ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସିକିରି ଆମ ଭାଷାରେ ପ୍ରଚଳିତ ହୋଇଛି। ତ ଆଦିବାସୀ ଆମେ ତ ଆଗରୁ ହିଁ ଆମର ପୂର୍ବଜ ଯଦି ଆମର ଆଦିବାସୀ ହିଁ ଥିଲେ, ସେମାନେ ଏତେ ବି ଡେଭଲପ୍ କରିନଥିଲେ, ସାଇନ୍ସ ଡେଭଲପ୍ କରିନଥିଲା, ତେଣୁ ଆଦିବାସୀ ସେମାନେ ହେଲେ, ତ ସେମାନେ ଯେଉଁ ବ୍ୟବହାର କରୁଥିବା ଭାଷାକୁ ହିଁ ଦେଶଜ ଭାଷା କୁହାଗଲା। ପୁଣି ଅନେକ ଶବ୍ଦ ଓଡ଼ିଶାରେ ବାସ କରୁଥିବା ଜନସାଧାରଣମାନଙ୍କ ତୁଣ୍ଡରୁ ମଧ୍ୟ ସୃଷ୍ଟି, ତୁଣ୍ଡ ମାନେ ମୁଖ। ଓକେ, ପୁଣି ଅନେକ ଶବ୍ଦ ଯେଉଁଟାକି ଓଡ଼ିଶାରେ ବାସ କରୁଥିବା ଜନସାଧାରଣଙ୍କ ତୁଣ୍ଡ ମଧ୍ୟ ସୃଷ୍ଟି, ତୁଣ୍ଡରୁ ମଧ୍ୟ ସୃଷ୍ଟି ହୋଇଛି। ତ ଏ ପ୍ରକାର ଶବ୍ଦ ଗୁଡ଼ିକ ନିଜ ଦେଶର ମୂଳ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଦେଶରୁ ଜାତ ବା ଦେଶଜ ଶବ୍ଦ କୁହାଯାଏ। ତ ଏଗୁଡ଼ିକ ଯେମିତି ଦେଖିବା ଅଲରା, ଅଖାଡ଼ୁଆ, କ'ଣ ଅଖାଡ଼ୁଆ ଲୋକ, ଅଲରା, କତରା, କତରା ଲୁଗା ପିନ୍ଧିଛି ମାନେ ପୁଚୁରା ଯେଉଁଟା କହୁଛି କତରା। ଓକେ, କାକରା, କାକରା ପିଠା, କୁଟା କାଟି ଯେଉଁଟା କହୁଛି କୋରଡ଼ା। ଓକେ, କୋରଡ଼ା ବାହାର ବସିଲା, ଏଣ୍ଡୁରି ପିଠା, ଠାପୁଆ, ହିଡ଼, ଟାପରା, ତୋରାଣି, ଓରା, ଝାଟୁଆ, ଖପରା, ଢେଣ୍ଡୁରା, କୁଟୁତୁଣି, ଏସବୁ ଆମେ ଯଦିକା ଦେଖିବା, ଏସବୁ ହେଉଛି ଆମର ଦେଶୀ ଭାଷା। ଓକେ, ଆମ ଦେଶୀ ଭାଷା ମାନେ ଆମ ଜନସାଧାରଣଙ୍କ ତୁଣ୍ଡରୁ ବା ମୁଖରୁ ସୃଷ୍ଟି ହୋଇଥିବା ଭାଷାକୁ ଆମେ ଦେଶଜ ଶବ୍ଦ ହିଁ କହିବା। ଓକେ, ନେକ୍ସଟ ଯିବା ଆଗତ ଶବ୍ଦ। ଆଗତ କହିଲେ କ'ଣ, ନା ପୃଥିବୀରେ କୌଣସି ଭାଷା ଅବିମିଶ୍ର ନୁହେଁ, ଅବିମିଶ୍ର ଏକଥା ଆମେ ପୂର୍ବରୁ ଆଲୋଚନା କରିଛେ। ଆମ ଭାଷା ଓଡ଼ିଆ ମଧ୍ୟ ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି, ତ ପୃଥିବୀରେ ଏମିତି କୌଣସି ଭାଷା ନାହିଁ ଯେ ମିଶ୍ରଣ ହେଇନି। ଓକେ, ତ ଆମ ଓଡ଼ିଆ ଭାଷାରେ ଯଦି କହିବା ଶବ୍ଦ ଅନ୍ୟ ଶବ୍ଦକୁ ସେ ଆହରଣ କରିକି ଶବ୍ଦ ଭଣ୍ଡାରକୁ ଯିଏକି କ'ଣ କରୁଛି ଗୋଟେ ସମୃଦ୍ଧ କରିକିରି ରଖିଛି, ତ ଆମେ ଜାଣିଛେ। ତ ଆମ ବିଦେଶୀ କହିଲେ ଆମମାନଙ୍କୁ ବିଦେଶୀମାନେ ବହୁତ ବର୍ଷ ଧରି ଶାସନ କଲେ, ସେମାନେ ଖାଲି ଶାସନ କଲେ ଆମକୁ, ସେ ତାଙ୍କ ଚାଲିଚଳନ ବି ଶିଖେଇଲେ, ତ ତାଙ୍କ ଭାଷା ବି ଆମେ ଗ୍ରହଣ କରିଥିଲେ। ଓକେ, ତ ଆମେ ତାଙ୍କ ଭାଷାକୁ ବି ମଧ୍ୟ ଶିଖିଥିଲେ, ତ ଏହାଦ୍ୱାରା କ'ଣ ହେଉଛି ନା ତାଙ୍କ ଭାଷା କିଛିଟା ଆମ ଦେଶରେ ରହିଲା। ଓକେ, ତେଣୁ ଯଦି କହିବା କେତେ ଆମର ଆସିଥିଲେ, ଆମେ ତ ଜାଣିପାରି ଆମର ଇଂରେଜମାନେ ଆସିଥିଲେ, ଖାଲି ଇଂରେଜମାନେ ଆସିକି ଆମକୁ ଇଂଲିଶ ଶିଖେଇ ଦେଖିକି ଗଲେ, ଏଟା କହିବା ପୁରା ଭୁଲ। ଆମର ଦ୍ରାବିଡ଼ିଆନ୍ ମାନେ ଆସିଥିଲେ, ମୁସଲମାନ ଯେଉଁମାନେ ମୋଗଲ ଶାସନ ଆମେ କହିବା ବାବର, ଆକବର, ଏସବୁ ଆସିଥିଲେ ମୋଗଲ ସାମ୍ରାଜ୍ୟରେ ନା, ତ ସେମାନେ ଯେତେବେଳେ ବି ଆସିଲେ ସେମାନେ ତାଙ୍କର ଭାଷାକୁ ବି ନେଇକି ଆସିଲେ, ସେମାନେ ଖାଲି ଆସିଲେ କ'ଣ ଶାସନ କରିବା ପାଇଁ, ତ ସେମାନେ ଶାସନ କେମିତି କରିବେ, ତାଙ୍କ ଭାଷାକୁ ବି ଆଣିଲେ ସାଥିରେ। ଓକେ, ନା ସେ ଆମ ଭାଷାକୁ ବ୍ୟବହାର କଲେ, ନୋ, ସେମାନେ ତାଙ୍କ ଭାଷାକୁ ବ୍ୟବହାର କଲେ, ତ ତାଙ୍କ ଭାଷାକୁ ଆମେ ହିଁ ଶିଖିଲେ। ଓକେ, ତ ଓଡ଼ିଶାରେ ବି ମଧ୍ୟ ସେମିତି ଆମେ ପର୍ତ୍ତୁଗୀଜମାନେ ବି ଆମ ଦେଶକୁ ଆସିଥିଲେ କ'ଣ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ତ ଯିଏ ବି ଇଣ୍ଡିଆକୁ ଆସିଛି, ଓଡ଼ିଶା ଇଣ୍ଡିଆ ଭାରତକୁ ଆସିଛି ବା ଓଡ଼ିଶାକୁ ହଉ, ତ ନିହାତି ଭାବରେ କ'ଣ ସେ ତାଙ୍କର ଭାଷାକୁ ବି ସାଥିରେ ନେଇକରି ଆସିଲେ। ଯେମିତି କହିବା ତୁର୍କୀ, ପର୍ତ୍ତୁଗୀଜ, ଇଂରେଜୀ, ଫାର୍ସୀ, ଆରବୀ, ଦ୍ରାବିଡ଼, ଏ ସମସ୍ତେ ତାଙ୍କର ଭାଷାକୁ ବି ଆଣିଲେ, ତ ଦ୍ରାବିଡ଼ମାନେ ବି ତାଙ୍କ ଭାଷାକୁ ନେଇକରି ବି ଆସିଥିଲେ, ଯେଉଁମାନେ କି ସେମାନେ ଆର୍ଯ୍ୟ ସାଙ୍ଗରେ ମିଶିଯାଇଥିଲେ। ଓକେ, ତ ଆମେ ଯଦି କହିବା ଆର୍ଯ୍ୟ, ଆର୍ଯ୍ୟମାନେ ସଂସ୍କୃତ ଶିଖିଥିଲେ, ତ ସଂସ୍କୃତ ଭାଷାକୁ ସେମାନେ ଆପଣେଇ ନେଇଥିଲେ ଦ୍ରାବିଡ଼ମାନେ, ତ ଦ୍ରାବିଡ଼ମାନଙ୍କର ଭାଷା ବି କିଛିଟା ବି ରହିଯାଇଥିଲା। ଓକେ, ଯେଉଁଟାକି ଆମର ବ୍ୟବହାର ହେଲା, ତ ସମ୍ପୂର୍ଣ୍ଣ ତାଙ୍କ ଭାଷା ଲୋପ ପାଇଯାଇନଥିଲା। ଓକେ, ମୁଁ ଯଦି କହିବା ଦ୍ରାବିଡ଼ ଆଉ ଆର୍ଯ୍ୟମାନଙ୍କ ଭିତରେ, ଓକେ, ତ ମୁଁ କିଛି କହି ନେଉଛି, ତ ଆର୍ଯ୍ୟମାନେ ହିଁ ଦ୍ରାବିଡ଼ମାନଙ୍କୁ ହିଁ ଯୁଦ୍ଧ ଚାଲିଥିଲା, ତ ଆର୍ଯ୍ୟମାନେ ହିଁ ଜିତିଥିଲେ, ଯଦ୍ୱାରା କି ଦ୍ରାବିଡ଼ମାନେ ପୁରା ଏକବାର ମିଶିଯାଇଥିଲେ ଆର୍ଯ୍ୟମାନଙ୍କ ସାଥିରେ। ତ ଆର୍ଯ୍ୟମାନଙ୍କ ସାଙ୍ଗେ ଯେତେବେଳେ ମିଶିଲେ, ତ ସେମାନେ ତାଙ୍କ ଲାଙ୍ଗୁଏଜ୍ ସାଙ୍ଗେ ସବୁ ତକ ବି ଆର୍ଯ୍ୟମାନଙ୍କର ଗ୍ରହଣ କଲେ, ବାଟ୍ କିଛି କିଛି ଥିଲା ଯେଉଁମାନଙ୍କର ଯେହେତୁ ତାଙ୍କର ଲାଙ୍ଗୁଏଜ୍ ଥିଲା, ଭାଷା ଥିଲା, ସେ ସମୂଳେ ନଷ୍ଟ ହୋଇନଥିଲା। ତ କିଛି ଦେଖିବା ଆମେ କେଉଁ କେଉଁ ଭାଷା ଯେଉଁଟାକି ଆମର ଆସିଛି। ଓକେ, ବ୍ୟବହୃତ ଆରବୀ, ପାର୍ସୀ, ତୁର୍କୀ ଇତ୍ୟାଦି ଭାଷାର ବୈଦେଶିକ ଶବ୍ଦ ଗୁଡ଼ିକୁ ଜାପାନିକ ଶବ୍ଦ କୁହାଯାଏ। ଜାପାନିକ ଶବ୍ଦ କହିବା କ'ଣ ନା,
ପାର୍ସୀ ଆରବି ତୁର୍କୀ ଇତ୍ୟାଦି ଭାଷାରୁ ଆସିଥିବା ବୈଦେଶିକ ଶବ୍ଦଗୁଡ଼ିକୁ ଜାବନିକ ଶବ୍ଦ କହିବା। ଆଦିବାସୀ ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦଗୁଡ଼ିକୁ ଦେଶୀୟ ଏବଂ ଆରବି ପାର୍ସୀ ତୁର୍କୀ ପର୍ତ୍ତୁଗୀଜ୍ ଇଂରାଜୀ ଆଦି ଭାଷାରୁ ଆଗତ ଶବ୍ଦ ୟୁରୋପୀୟ ବା ବୈଦେଶିକ ଶବ୍ଦ କହିବା। ଓକେ, ତ ଭାରତରୁ ଯେଉଁମାନେ ଆସିଥିଲେ ଯେଉଁ କ'ଣ ମୁସଲମାନ ମାନେ ବା ମୋଗଲ ମାନଙ୍କୁ ଆମର ଯବନ କହିଥିଲେ, ତେଣୁ ଯବନମାନଙ୍କର ଭାଷାକୁ ଯାବନିକ ଭାଷା କୁହାଗଲା। ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ଆମେ ମନେ ରଖିବା। ଓକେ, ତ ଯଦି କହିବା ଆଦିବାସୀ ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦଗୁଡ଼ିକୁ ଦେଶୀୟ ଏବଂ ଆରବି ପାର୍ସୀ ତୁର୍କୀ ପର୍ତ୍ତୁଗୀଜ୍ ଇଂରାଜୀ ଆଦି ଭାଷାକୁ ଆମେ କହିବା କ'ଣ? ନିହାତି ଭାବରେ ଆମର କୁହାଯିବ ଏଇଟା, ସରି, ଆରବି ପାର୍ସୀ ତୁର୍କୀ ପର୍ତ୍ତୁଗୀଜ୍ ଇଂରାଜୀ ଏସବୁକୁ ଆମେ କହିବା ବୈଦେଶିକ ଶବ୍ଦ। ଆଉ ଭାରତରେ ବିଦେଶରୁ ଆସି ଶାସନ କରୁଥିବା ମୁସଲମାନ ମାନେ ମୋଗଲମାନଙ୍କୁ ଯେଉଁମାନେ କହୁଥିଲେ ଆମେ, ତ ସେମାନଙ୍କୁ ମାନେ ଯବନ କହିଥିଲେ, ତ ସେମାନଙ୍କର ଭାଷାକୁ ଯାବନିକ କୁହାଗଲା। ଓକେ, ଯେମିତିକି କହିବା ଆରବି ପାର୍ସୀ ତୁର୍କୀ ଏସବୁ ତ ଯବନ ଯାବନିକ ସେମାନଙ୍କୁ କୁହାଗଲା। ଆମେ ପଢ଼ିବା ଆଦିବାସୀ ଶବ୍ଦ। ଆଦିବାସୀ ଶବ୍ଦ କହିଲେ ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ଓହଡ଼ା, ତ ଏସବୁ ହେଉଛି ଆଦିବାସୀ ଶବ୍ଦ ଯେଉଁଟାକି ଆମେ ଓଡ଼ିଆରେ ବ୍ୟବହାର ବି କରୁଛେ। ଆମେ ନିହାତି ଭାବରେ କୋଡ଼ି ୟୁଜ୍ କରୁଛେ, ଚାଳ, ଓରା, ଭଅଁର, ଓକେ, ଡାଳ, ଓଳି, ଓଳି, ଓକେ, ଓଳିଛା ତଳ କହୁଛେ, ହଡ଼ା, ବୁଢ଼ା ଯେଉଁ କହୁଛେ ହଡ଼ା, ଓକେ, ଦ୍ରାବିଡ଼ ଶବ୍ଦ ପଢ଼ିବା। ଓକେ, ଦ୍ରାବିଡ଼ ଶବ୍ଦ ଦେଖିବା ଆରିସା, ତୋଟା, ଗିଲା, ପିଲା, ବିଲ, ସାନ ଆଟିକା, କୁଡ଼ୁଆ, ତ ଏସବୁ ହେଉଛି ଦ୍ରାବିଡ଼ ଶବ୍ଦ। ଆରବି ଶବ୍ଦ କହିଛି, ଆରବି ଶବ୍ଦ କେଉଁଟା? ଓକେ, ଆରବି ପାର୍ସୀ ତୁର୍କୀ ପର୍ତ୍ତୁଗୀଜ୍ ଏସବୁ ହେଉଛି ବୈଦେଶିକ ଶବ୍ଦ, ଆମେ କହିସାରିଲେଣି। ତ ଆରବି ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, ଏସବୁ ଯାହା ଆମେ ପଢ଼ିବା ଏହା ହେଉଛି ଆରବି ଶବ୍ଦ। ପାର୍ସୀ ଆମେ କହିଲେ ପାର୍ସୀ କେଉଁଗୁଡ଼ାକ ଯେଉଁଟାକି ଆମେ କହିବା ମୋଗଲମାନଙ୍କର ଭାଷା ଯେଉଁଟାକି ପାର୍ସୀ ତୁର୍କୀ ଯେଉଁଟାକି ଯାବନିକ ଶବ୍ଦ। ଓକେ, ପାର୍ସୀ କହିଲେ ଅବକାରୀ, ଅମିନ, ଅନ୍ଦାଜ, ଅଫସୋସ, ତ ଏସବୁ ଯାହା ଆମେ ପଢ଼ିବା ଏରା ହେଉଛି ସବୁ ଆମର ପାର୍ସୀ ଶବ୍ଦ। ନେକ୍ସଟ ଆମେ ଯିବା ତୁର୍କୀ ଶବ୍ଦ। ତୁର୍କୀ କହିଲେ କାବୁ, ଗୁଲି, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ୍, ଏସବୁ ହେଉଛି ତୁର୍କୀ ଶବ୍ଦ ଯେଉଁଟାକି ଆମେ ଓଡ଼ିଆରେ ବି ବ୍ୟବହାର କରୁଛେ। ପର୍ତ୍ତୁଗୀଜ୍ ଶବ୍ଦ ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରି, ଓକେ, ତ ଏସବୁ ଆମେ ଯେଉଁରା ଦେଖିବା ଇଏ ହେଉଛି ସବୁ ଆମର ପର୍ତ୍ତୁଗୀଜ୍ ଶବ୍ଦ। ଇଂରାଜୀ ଶବ୍ଦ, ଓକେ, ଇଂରାଜୀ ଶବ୍ଦ ତ ଆମେ ବହୁତ ସାରା ହିଁ ବ୍ୟବହାର କରୁଛେ, ଯେମିତି କହୁଛେ ଡାକ୍ତର କହୁଛେ, ମେଡ଼ିସିନ୍ କହୁଛେ, ଓକେ, ଆମେ ଚକ୍, ଡଷ୍ଟର୍ କହୁଛେ, ଟେବଲ୍ କହୁଛେ, ଓକେ, ଗ୍ଲାସ୍ କହୁଛେ, ତ ଏସବୁ ଆମେ ଯଦି ଦେଖିବା ଇଏ ସବୁ ଆମର ହେଉଛି ଇଂଲିଶ ବା ଇଂରାଜୀ ଶବ୍ଦ, ଯେଉଁଟାକି ଓଡ଼ିଆରେ ବି ଆମେ ତାକୁ ଲେଖୁଛେ। ମୌଳିକ ଶବ୍ଦକୁ ଆମେ ଯିବା। ମୌଳିକ ଶବ୍ଦ କ'ଣ? ତ ମୌଳିକ ଶବ୍ଦ ହେଲା ଆମ ଭାଷା ରାଇଜରେ ଅନେକ ମୌଳିକ ଶବ୍ଦ ଅଛନ୍ତି। ତ ମୌଳିକ କହିଲେ କ'ଣ ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କହିବା। ମାନେ ଯଦିକା ଆମେ କାଟିଦେବା ତ ସେ ଶବ୍ଦ ଆଉ ହୋଇପାରିବନି, ମାନେ ଯଦି କାଟିଦେଲେ ତାକୁ ସେ ଶବ୍ଦର ଅଂଶବିଶେଷ ହୋଇପାରିବନି। ତ ଏମିତି ଆମର କେତେ ସାରା ଆମର ଭାଷାରେ ଅଛି। ତ ଆମର ଭାଷା ଆମ ରାଜ୍ୟରେ ଅନେକ ମୌଳିକ ଶବ୍ଦ ଅଛି। ଯଦି ମୌଳିକ ଶବ୍ଦ ତାହେଲେ କାହାକୁ କହିବା ନା ଯେଉଁ ଶବ୍ଦରୁ, ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବାକୁ ପଡ଼ିବ, ମୌଳିକ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିବା। ଯଦି ଉଦାହରଣ ଦେଖିବା ନଡ଼ିଆ, ନଡ଼ିଆରୁ ମୁଁ ଆଟା କରିଦେଲି ନଡ଼ି, ତ ଅର୍ଥ କିଛି ଅଛି ନା? କିମ୍ବା ମୁଁ ଡିଆ ଖାଲି ଲେଖିବି, କୌଣସି ଅର୍ଥ ନାହିଁ। ତ ଯଦି ନଡ଼ିଆ ମାନେ କ'ଣ ନା ମୋତେ ତିନିଟାକୁ ଅକ୍ଷରକୁ ହିଁ ରଖିବାକୁ ପଡ଼ିବ। ଓକେ, ହଡ଼ା, ଘର, ଟଙ୍କା, ପର, ପଇଡ଼, ଭଉଣୀ, ଏସବୁ ଏମିତି ବହୁତ ସାରା ବି ଅଛି ଆମର କ'ଣ ମୌଳିକ ଶବ୍ଦ। ଯଦି ତା'ର କୌଣସି ଅକ୍ଷର ଆମେ କାଟିଦେବା ତାହେଲେ ସେ କ'ଣ ସେ କୌଣସି ପ୍ରକାର ଶବ୍ଦ ହୋଇପାରିବ ନାହିଁ। ତ ଯେଉଁ ଶବ୍ଦ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକ ହେଲା ମୌଳିକ ଶବ୍ଦ। ମାନେ ଅକ୍ଷର ତାକୁ କାଟିଦେଲେ ସେ କ'ଣ ହୋଇଯିବ, ଅଙ୍ଗହାନି ହେବ ବା ଅର୍ଥ ପ୍ରକାଶ କରିପାରିବ ନାହିଁ। ମୁଁ ଯଦି ନଡ଼ିଆ ଗଛକୁ ଦେଖେଇବି ଏବଂ ଖାଲି ମୁଁ ନଡ଼ି କହିବି ବା ଖାଲି ଡିଆ କହିବି, କୌଣସି ଅର୍ଥ ପ୍ରକାଶ ହୋଇପାରିବ କି? ବିଲକୁଲ ବି ହୋଇପାରିବନି। ତେଣୁ ଏହାକୁ କହିବାରେ ଆମେ ଏହାକୁ ମୌଳିକ ଶବ୍ଦ କହିବା। ତ ଯେଉଁଥିରୁ ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକ ହେଲା ଆମର ମୌଳିକ ଶବ୍ଦ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଯୁଗ୍ମ ଶବ୍ଦ ପଢ଼ିବା। ଆଇ ହୋପ୍ କି ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। ଥ୍ୟାଙ୍କ ୟୁ।